ଏକୁଟିଆ ଥିଲାବେଳେ ଘରେ ହୋଲି ଦିନ ଗୁଲକ ବିହାରୀ ଜେନା ରଙ୍ଗ ଲଗାଇବାକୁ ଆସି ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ମୋ ପ୍ୟାଣ୍ଟ ସାର୍ଟ ଖୋଲି, ମୋ ଡ୍ରେସ୍ ଟାଣି ମୋ ପ୍ୟାଣ୍ଟ ଖୋଲି ଦେଇଥିଲି। ହୋଲି ଖେଳିବାକୁ କହି ଡାକି ନେଲେ, ରଙ୍ଗ ବି ଲଗାଇଲେ, ହେଲେ ଏମିତି ରଙ୍ଗ ଲଗାଇ ଦେଲେ ଯେ ଯେତେ ଧୋଇଲେ ବି ଛାଡ଼ୁନି। ଛାଡ଼ିବ ବା କେମିତି, ଇଏ କଣ ଯାଇ ତାଇ ରଙ୍ଗ, ଇଏ ପରା କଳଙ୍କର ରଙ୍ଗ। ହଁ ଆଜ୍ଞା, ହୋଲି ଖେଳରେ ସମସ୍ତେ ମସଗୋଲ ଥିଲେ, ପରସ୍ପରକୁ ନାଲି ନେଳି ହଳଦୀ ଆଦି ବିଭିନ୍ନ ରଙ୍ଗ ବୋଳି କରୁଥିଲେ ଆନନ୍ଦ, ଆଉ ନେଉଥିଲେ ମଜା। ଏହି ସୁଯୋଗରେ ଝିଆରୀ ଏକୁଟିଆ ଘରେ ଥିବା ବେଳେ ହୋଲି ଖେଳିବାକୁ କହି ଝିଆରୀକୁ ଡାକି ନେଲେ ଦାଦା। ଆଉ ନିଶାଶକ୍ତ ଅବସ୍ଥାରେ ଝିଆରୀ ଦେହରେ ଏମିତି ରଙ୍ଗ ଲଗାଇ ଦେଲେ ଯେ ଯେତେ ଧୋଇଲେ ବି ଛାଡ଼ୁନି। ଧୋଇ ଧୋଇ ଝିଆରୀ ନୟାନ୍ତ ହେଲାଣି, କୌଣସି ଡିଟର୍ଜେଣ୍ଟ ବି କାମ ଦେଉନି। କିଏ ବା ଜାଣିଥିଲା ଦାଦା ହୋଇ ଝିଆରୀର ସମ୍ବେଦନଶୀଳ ଅଙ୍ଗରେ ରଙ୍ଗ ଲଗାଇ ଦେବେ। ଝିଆରୀର ଅନିଚ୍ଛା ସତ୍ତ୍ୱେ ତା ଦେହରୁ ଲୁଗା ଖୋଲି ରଙ୍ଗ ବୋଳିଦେଲେ। ଆଉ ଖୁଡ଼ି ମଧ୍ୟ ମଦ୍ୟପ ଦାଦାକୁ ଏଥିରେ ସହଯୋଗ ମଧ୍ୟ କରୁଥିଲେ। ପ୍ରତିବାଦ କଲେ ଝିଅକୁ ମାରଧର କରିବା, ଆଉ ଦାଦା ମଧ୍ୟ ଜଣେ ଶିକ୍ଷକ ହୋଇ ଏଥିରେ କାମ କରିବେ ବୋଲି ଝିଆରୀ ବିଶ୍ୱାସ କରିନଥିଲା। ସେ ପରା ଛାତ୍ରର ଭବିଷ୍ୟତ ଗଢ଼ନ୍ତି, ଏବେ ଝିଆରୀ ନ୍ୟାୟ ପାଇଁ ଆଇନର ଦ୍ୱାରସ୍ଥ, ଚାହୁଁଛି ନ୍ୟାୟ। ସ୍ଥାନୀୟ ଥାନାରୁ ନିରାଶ ହେବା ପରେ ଭଦ୍ରକ ଏସ୍ପିଙ୍କ ପାଖରେ ଫେରାଦ ହେଲେ ଭଦ୍ରକ ଜିଲ୍ଲା ବନ୍ଦ ବ୍ଲକ କଟିନା ଗ୍ରାମର ଯୁବତୀ। ତେବେ ଝିଆରୀକୁ ନ୍ୟାୟ ମିଳିବ ତ ଆଶା ଆଶଙ୍କାରେ ଝିଆରୀ। ହୋଲି ତ ଚାଲିଗଲା, ସମସ୍ତଙ୍କ ଦେହରେ ଲାଗିଥିବା ରଙ୍ଗ ବି ଛାଡ଼ିଗଲା, ହେଲେ ଝିଆରୀ ଦେହରେ ଦାଦା ଲଗାଇଥିବା କଳଙ୍କର ରଙ୍ଗ ସବୁ ଦିନ ପାଇଁ ରହିଗଲା। ବ୍ୟୁରୋ ରିପୋର୍ଟ, ଜି7 ଓଡ଼ିଆ।